ଗୋଟେ ଦାଦନ ଶ୍ରମିକକୁ ତାର ଓକାତ ଦେଖିକି ମ୍ୟାଡ଼ାମ୍ ଆପଣ ଠିକ୍ କରିଛନ୍ତି। ଆରେ, ଗୋଟେ ସାଧାରଣ ଦାଦନ ଶ୍ରମିକ, ତୁ ଗୋଟେ ଓଏସ୍କୁ ପାଣି ମାଗିବୁ? ଦାଦନ ଶ୍ରମିକ ଏମାନେ କିଏ? ଏମାନେ କେଉଁଠୁ ଆସନ୍ତି? କେମିତି ଏମାନେ ସୃଷ୍ଟି ହୁଅନ୍ତି, କିଏ ଭାବିଛନ୍ତି? ଗୋଟେ ଦାଦନ ଶ୍ରମିକ କେବେ ତା ନିଜ ଇଚ୍ଛାରେ ନିଜ ଘର ଦ୍ୱାର, ସାଙ୍ଗସାଥି, ପରିବାର, ଗାଁ ଗଣ୍ଡାକୁ ଛାଡ଼ିକି ବାହାରକୁ ଯାଇନଥାଏ ଆଜ୍ଞା। ନିଜର ପେଟକୁ 2 ମୁଠା ଦାନା ଯୋଗାଡ଼ କରିବା ପାଇଁ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ନିଜ ଘର ଦ୍ୱାର ଛାଡ଼ିକି ସେମାନେ ବାହାରେ ଯାଇ ଦାଦନ ଖଟିଥାନ୍ତି। ଗୋଟେ ଦାଦନ ଶ୍ରମିକ କାହିଁକି ଗୋଟେ ଭଲ ଅଫିସର ହେଇପାରିନଥାନ୍ତା? ଗୋଟେ ଭଲ ଡାକ୍ତର, ଗୋଟେ ଭଲ ଇଞ୍ଜିନିୟର, ଗୋଟେ ଭଲ ଅଭିନେତା, ଗୋଟେ ଭଲ କ୍ରିକେଟର କାହିଁକି ନ ହେଇପାରିଥାନ୍ତା ସିଏ? କାହିଁକି ହେଇପାରିନି ଜାଣିଛନ୍ତି ମ୍ୟାଡ଼ାମ୍? ନିଜର ପେଟର ଭୋକକୁ ମେଣ୍ଟଉ ମେଣ୍ଟଉ ସେମାନେ ସେମାନଙ୍କ ସ୍ୱପ୍ନକୁ ସୁରାଟର ସେଇ ସୂତା କଳ, ସେଇ ବାଲି ସିମେଣ୍ଟ କଡ଼େଇ ତଳେ ସେମାନଙ୍କ ସ୍ୱପ୍ନକୁ ଚାପି ଦେଇଛନ୍ତି ମ୍ୟାଡ଼ାମ୍। ସେମାନେ ବେଶୀ କିଛି ମାଗିନଥିଲେ ସରକାରଙ୍କୁ, ଏତିକି ମାଗିଥିଲେ, ଆମକୁ ଘରକୁ ଫେରେଇ ନିଅ ଭାଇ। ଜଣେ ଭିଟା ମାଟିକି ଫେରିବା ପାଇଁ ଚାହୁଁଛି, ଏଇଟା ଖରାପ ନୁହେଁ ଭାଇ। ସେମାନେ ବାହାରକୁ ଯାଇ କୌଣସି ପାପ କରିନାହାନ୍ତି। ସେମାନେ ଚାହିଁଥିଲେ